ବିରାଟ ଭାଇ, କାଲି ତମର କ'ଣ ହେଲା? ଏମିତି ହାରିଗଲ? ବୟାନବେ ରନ୍ କରୁଛ। ମୋତେ ଭାରି ହସ ମାଡ଼ୁଛି। କ'ଣ କରିମି? ହୋ ବିରାଟ ଭାଇ, ଆମେ ତ ପୁରା ଡରି ଯାଇଥିନୁ। ଆମକୁ ଲାଗିଲା ତମେ ବାଡ଼େଇବ ମେଞ୍ଚେ ରନ୍, 200-300 ଖଣ୍ଡରୁ ବାଡ଼େଇବ। ଦେଖିଲା ବେଳକୁ ଏତିକି କରୁଛ। ଛି! ଏଇ ଚୁପ୍! ଶଳା ସେ କଥା କହିବୁନି। ଆମେ ତମକୁ ଦୟା କନୁ, ବୁଝିଲ? ସେମିତି କହିବୁ ନାହିଁ। ଛାଡ଼ିଦେନୁ। ଆର ମ୍ୟାଚ୍ ଦେଖିବୁ। ତୋ ପାଣି ନ ମାରିମୁ ମୋତେ କହିବୁ ତୁ, ତାପରେ ବୁଝିଲୁ? ରସୁଲ କଳାମ ଦେଖିବୁ ଆର ମ୍ୟାଚ୍। ତମ ଗାଣ୍ଡି ଫଟେଇମୁ ରୁହ। ତମେ କଲିକତା ଟିମ୍ ଯୋଉ ମନେ ମନେ ଘିଅ ଖାଉନା, ତମ ଘୁଅ ବାହାର କରିମୁ ରୁହ ଆର ମ୍ୟାଚ୍, ବୁଝିଲ? ତମ ଘୁଅ ବାହାର କରିମୁ। ବିରାଟ ଭାଇ, ତମେ କ'ଣ ଆମ ଘୁଅ ବାହାର କରିବା? ତମର ତ ଘୁଅ ବାହାରି ପଡ଼ିଛି। ଆମର କ'ଣ ତମେ ବାହାର କରିବ ଏକ୍ସଟ୍ରାଟା? ତମେ ତ କୋଉଥର କପ୍ ନେଇ ପାରୁନା, ଆଉ ଏଇଥର ବି ନେଇ ପାରିବନି ମୋତେ କାଇଁ ଲାଗୁନି। ହୋ କ'ଣ ହବ ଦେଖିବା ଆଗକୁ। ହେ ବାଳ, କପ୍ ନବୁ? କପ୍ କେତେ ନବୁ ତୁ? କେତେ କପ୍ ନବୁ? ଆମ ଘରକୁ ଆଇ ତତେ ମେଞ୍ଚେ କପ୍ ଦେଇଦେମି, ବସିକି ଚା ପିଉଥିବୁ, ବୁଝିଲୁ? ସେ ବାଳ କପ୍ ମପ ମୋର ଦରକାର ନାହିଁ। ମୋ ନାଁ ଓନିଆର ଅଛି, ହେଲା? ମୋ ରେକର୍ଡ ଦେଖେ, ଆମ ରେକର୍ଡ, ତମ ରେକର୍ଡ ଦେଖେ, ବୁଝିଲୁ? IPL ବାଙ୍ଗାଲୋରର ରେକର୍ଡ ଦେଖ, ସବୁଠୁ ହାଇ, ବୁଝିଲୁ? ଆଉ ସେ ପ୍ଲାଷ୍ଟିକ କପ୍ ନେଇକି ଆମେ କ'ଣ କରିମୁ? କ'ଣ ପୂଜା କରିମୁ ଘରେ ଧୂପ ଝୁଣା ଦେଇକି? ତମେ ନେଇଯାଅ, ବୁଝିଲ? ହଉ, ଆମେ ପ୍ଲାଷ୍ଟିକ କପ୍ ନେଇକି ଖୁସି ହଉଛୁ, ହେଲା? ତମେ ନ ନେଇକି ଖୁସି ହୁଅ। କିଛି କହିବାକୁ ନାହିଁ ତ? ଆଉ କ'ଣ କହିବ? କପ୍ ତ ଗୋଟେ ନେଇ ପାରୁନ।